ଯେ ସକାଳେ ଫଟାଫଟ ଧାନ କଟା ହେଇଗଲା କାହିଁକି ନା ଏତେ କଷ୍ଟ କରି ସାରିଲା ପରେ ଯଦି ବର୍ଷାରେ ଧାନଟା ଭିଜିଯିବ ତ ମୋ ମୁଣ୍ଡ ଆଉ କାମ କରିବ। ହାଇ ସାଙ୍ଗମାନେ ଜୟ ଜଗନ୍ନାଥ। ତ ମୁଁ ଆଜି ଫଟାଫଟ ଉଠି ପଡ଼ିଲି। ଉଠି ପଡ଼ିକି ସାରିଲା ପରେ ଦିଦି ଘରୁ ବାହାରି ପଳେଇ ଆସିଲି। ବାହାରିକି ଆସିଲା ପରେ ଜିଜୁ ଆଉ ମୋର ବସିକି ଭୁଜା ଖାଇଦେଲେ। ଦୋକାନରେ ଭୁଜା ଖାଇସାରିଲା ପରେ ଦେଖିପାରୁଥିବ ସୁଇଟ୍ ଗୁଳା। ତ ଆମେ ଖାଇସାରିଲା ପରେ ରେଡ଼ି ହେଇଗଲୁ। ରେଡ଼ି ହେଇଗଲା ପରେ ଆମର ଜିଜୁର ମୋର ଚାଲିଲୁ। ତ ଜିଜୁ ମୋତେ ଛାଡ଼ିବା ପାଇଁ ଆସିଥିଲେ। ତ ମୁଁ ଆସି ପହଞ୍ଚିଗଲି ନୌକା ପାଖରେ। ତ ନୌକା ଆସିକି ନୌକା ଆର ପଟୁ ପହଞ୍ଚି ଯାଇଥିଲା। ତ ଏଠି ଆମର ମାଛ ଧରୁଛନ୍ତି ଭାଇମାନେ। ତ ନୌକା ଫଟାଫଟ ପଳେଇ ଆସିଲା ବହୁତ ଲେଟ୍, ବହୁତ ଟାଇମ୍ ପରେ ଆସିଲା। ତ ଆମେ ଡଙ୍ଗା ଉପରକୁ ଉଠିଗଲେ। ଉଠିଗଲା ପରେ ଆମେ ଡଙ୍ଗାର ଷ୍ଟାର୍ଟ ହେଲା। ତ ଏଇ ଦେଖିପାରୁଥିବ ମାଛ ଗୁଡ଼ା କେମିତି ପହଁରୁଛନ୍ତି ହେଲା। ତ ମୁଁ ଫଟାଫଟ ଘର ପହଞ୍ଚିଗଲା ପରେ ଦେଖିଲାକୁ ଧାନ କାଟା ମେସିନ୍ ଆସିଯାଇଥିଲା। ତ ଧାନ କାଟା ମେସିନ୍ ଆସିସାରିଲା ପରେ ମୁଁ ଟିକେ ନଈ ଆଡ଼କୁ ପଳେଇ ଆସିଲି ଫ୍ରେଶ୍ ହେବା ପାଇଁ। ଦେଖିପାରୁଥିବେ କେମିତି ଧାନ ପୁରା ଆସିଯାଇଛି, ରେଡ଼ି ହେଇଗଲାଣି, ଧାନ କାଟା ହେବ। ତ ସେଥିପାଇଁ ଧାନ କାଟା ଆମର ଷ୍ଟାର୍ଟ ହେଇଗଲା। ତ ଧାନ କାଟା ହେଉଥିଲା ଏତେ ଜୋରରେ, ଯାହାକି ଧାନ କାଟା ହେଉଥିଲା ମାନେ ବର୍ଷା ବି ଉଠି ଯାଇଥିଲା ବହୁତ ଜୋରରେ। ତ ଏବାଟେ ବର୍ଷା ବି ଉଠୁଛି, ଧାନ ବି କାଟା ହେଉଛି ହେଲା। ତ ବାପାର ମୋର କି ଧାନ ମିଶିକି କାଟା ହେଇଗଲା କାହିଁକିନା ମେସିନ୍ରେ ଧାନ କାଟା ସରିଲା ପରେ ଟ୍ରାକ୍ଟରରେ ଲୋଡ଼ କରିକି ନେଇ ପଳେଇ ଆସିଲୁ। ତ ଏତେ ଯାହାକି ମାନେ ବର୍ଷା ଉଠୁଥିଲା, କଞ୍ଚା ଧାନ ବି ଆମେ କାଟିକି ରଖିଦେଲୁ ହେଲା। ମାନେ ଲାଷ୍ଟରେ ଯାଇକି ବୁରା ସର୍ଟେଜ୍ ପଡ଼ିଗଲା। ମା ଲାଷ୍ଟରେ ବୁରାକୁ ଧୋଇକି ଫଟାଫଟ ଖରାରେ